ହ୍ୟାଲୋ ଗାଇଜ୍, ଷେଣ୍ଢସ୍, ବଳଦସ୍, ମେଣ୍ଢାସ୍, ସରି, ହ୍ୟାଲୋ ଦର୍ଶକ ବନ୍ଧୁ। ତ ମୁଁ ଆଜି ଆସିଯାଇଛି ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ, ଯାହାର ନାଁ ହେଉଛି ମାଟ୍ରିକ ରେଜଲ୍ଟ ରୋଷ୍ଟ ପାର୍ଟ 2। ଯଦି ଆପଣ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନକୁ ଯାଆନ୍ତୁ, ଲିଙ୍କ ଅଛି, ଆଉ ଭିଡ଼ିଓଟି ଦେଖିନିଅନ୍ତୁ। ତ ଏଇ 2-3 ଦିନ ହେଲା ଓଡ଼ିଶାର ଟ୍ରେଣ୍ଡିଂ ନ୍ୟୁଜ୍ ହେଉଛି କି ମାଟ୍ରିକ ରେଜଲ୍ଟ ନ୍ୟୁଜ୍। ଆଉ ସେଇ ଫ୍ଲୁରେ ମୁଁ ବି ଏଇ ନ୍ୟୁଜ୍ର ଡ୍ରେସ୍ କିଣିଦେଲି। ଆଉ ସେଥିରେ ବି କ'ଣ ଇଂଲିଶରେ ଲେଖା ହେଇଛି ମାଟ୍ରିକ ରେଜଲ୍ଟର କଥା। ମୋତେ ତ ଏତେ ଇଂଲିଶ ବିଷୟରେ ଆସେନି, ତଥାପି ଯାହା ଜାଣିଛି, ମୋର ବି ସେ ପରୀକ୍ଷା ଶୁଣିଲେ ମୋର ବି ଫାଟେ ପଛ। ଯେହେତୁ ଆଜି ଷ୍ଟୁଡେଣ୍ଟସକୁ ରୋଷ୍ଟ କରାହବ, ତ ବେଶୀ କିଛି ସୁଧାସୁଧି କରିହବନି। ଯଦି ଗୋଟେ ଦରକାର ପଇଲା, ଥିରିକିନା କହିଦେବି ଆଉ। आपन माने खुशी तो। ବେଶୀ ଆଉ ବଲବଲ ହବାର ନାହିଁ, ଚାଲନ୍ତୁ ଡାଇରେକ୍ଟ ଭିଡ଼ିଓ ଉପରକୁ ଯିବା। तो चलिए शुरू करते हैं। ହେ ଈଶ୍ୱର, ତମକୁ ଶତ ଶତ ଧନ୍ୟବାଦ। ସତରେ ଆଜି ମତେ କେତେ ହାଲକା କରିଦେଲ। ତମେ ଏତେ ସୁଖ ମୋ ପାଇଁ ସାଇତି ରଖିଥିଲ ବୋଲି ମୁଁ ଆଗରୁ କେମିତି ଜାଣିଥାନ୍ତି? ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏହି ଛୋଟିଆ କ୍ଲିପ୍ରୁ। ଆମକୁ ତୁରନ୍ତ ସେଇ ନମ୍ବର ଦରକାର ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। ଭିଡ଼ିଓକୁ ଦେଖି କିଛି ମନେ ପଡ଼ିଲା? ସେଇ ଆଖି, ସେଇ ନାକ, ସେଇ ପାଟି, ସେଇ ଗର୍ଗାଜିନି କହିବା, समझदार हो आप। ପାଣ୍ଡିଆନ ସାର୍ଙ୍କୁ ମୁଁ ମୋ ଦିଅର ବୋଲି ଭାବେ, ମୋଦିକୁ ଭାବେ ମୋ ଦେଢୁଶୁର। ନିଶ୍ଚୟ ରୂପେ। କଣ କଲ ତମେ? ଇଏ ହଉଛି କ୍ଷୋଭ, ଯୋଉ କ୍ଷୋଭ ଆମର ସ୍ପେଶିଆଲ ମିକ୍ସଚରରେ 2 ଜଣ ଯାକ ଟିକେ ମିଶେଇକି ଆଉ ଥରେ ଦେଖି ନବା। ଆଲୋ ମା, ତୋର ପ୍ରୋବ୍ଲେମ କଣ କହ? ଆଜ୍ଞା, ଆମର ସବୁ 40 ମାନେ 50 ତଳକୁ ନମ୍ବର ଅଛି, 50% ରେଜଲ୍ଟ ତଳକୁ ନମ୍ବର ଅଛି। ଆମର ଦୟାକରି 90% ଆଭରେଜ ନମ୍ବର କରାଯାଉ, 85 ଟୁ 90 ହଉ, ଆମର ଚଳିବ। କେମିତି ଫୁଲେଇ ହଉଛି। ତା ଆକ୍ଚୁଆଲି ତମେ କହିବାକୁ କଣ ଚାହୁଁଛ? ଆମେ ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ। ଆଉ କିନ୍ତୁ କଣ ପାଇଁ? କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି ଯେ ତ ଆଉ ଥରେ ପରୀକ୍ଷା ଦିଅ। ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ କାହିଁକି ନା ଆମେ 11 ମାସ ପାଠ ପଢ଼ିବା ବଦଳରେ 14 ମାସ ପାଠ ପଢ଼ିଲୁ ଯେହେତୁ। ତମେ ଯଦି 14 ମାସ ପରିଶ୍ରମ କରିଛ, ତ ତମର ଭଲ ନମ୍ବର ଆସିବ। ତମେ ଯାଇକି ଆଉ ଥରେ ପରୀକ୍ଷା ଦିଅ। ଆଉ ଯଦି କିଛି କହିବାର ଅଛି, କୁହ। ପିଲା ପଢ଼ନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢ଼ିକି, ସଂସ୍କୃତ ସ୍କୁଲରେ ପଢ଼ିକି ଆମେ ପାଇଛୁ 293 ନମ୍ବର। ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ କଥା କହିଦେଲୁ, ଔକାତ ବାହାରେ କଥା କହିଦେଲୁ, ତୋ ପାଇଁ ବିପଦ। ତମ ସ୍କୁଲ ସ୍କୁଲ ଆଉ ଆମ ସ୍କୁଲ ଏପ୍ରିଲ ଫୁଲ ଛୋଲ। ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ, ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି, ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ ଯେ ଏବେ ପ୍ରାଇଭେଟ ସ୍କୁଲ ଛୁଆ ଔକାତକୁ ଆସିଲ ନା? ଅଣ୍ଡା ଛତୁଆ ବି ଖାଇବୁ, ନମ୍ବର ବି ଅଧିକା ନବୁ। ଆ ପାଇଁ ବି ସେମ୍ ଡାଇଲଗ ରିପିଟ। ତମ ସ୍କୁଲ ସ୍କୁଲ ଆଉ ଆମ ସ୍କୁଲ ଏପ୍ରିଲ ଫୁଲ ଛୋଲ। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ପ୍ରାଇଭେଟ ସ୍କୁଲ ପିଲାମାନଙ୍କର ଆଉ ଗୋଟେ ଛୋଟିଆ କ୍ଲିପ୍ ଦେଖି ନେବା। ସେଥିରେ ଆମକୁ ରେଜଲ୍ଟ ଦେଇଛନ୍ତି, ଆମର କ'ଣ ଷ୍ଟାଣ୍ଡାର୍ଡ ଏତିକି? ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ ବୋଲି। ସରକାରୀ ସ୍କୁଲରେ ପାଠ ପଢିବନି, ସରକାରଙ୍କର ଡାଲି, ଚାଉଳ, ଛତୁଆ, ଅଣ୍ଡା ଖାଇବନି, କିନ୍ତୁ ସରକାର ତମକୁ ପାଠ ପଢିବା ପାଇଁ କହିବେ। ଚାକିରି କଲା ବେଳକୁ ସରକାରୀ ଚାକିରି ଦରକାର, ତତେ ନା ଆଶାରେ ଚାକିରି ମିଳିବ ନା। ସରକାର ଏଇ 3 ମାସ ହେଲା ଗାଧେଇବା ପାଇଁ ବି କହିନଥିଲା, ତାମାନେ ତୁ ଗାଧେଇ ବି ନଥିବୁ। I am the one, the way your son don't need. ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଲେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍।